ମୁଁ ପ୍ରକାଶ କୁମାର ସାହୁ। ଆପଣ ଦେଖୁଛନ୍ତି ଭିଡ଼ିଓ 2022 ଡିସେମ୍ବର ମାସ 31 ତାରିଖ, ଯେଉଁଟାକି 2022 ଏଇଟା ଶେଷ ଭିଡ଼ିଓ ମୋର। ଆଉ ଆଗାମୀ ଭିଡ଼ିଓରା 2023 ମସିହାରେ ମଧ୍ୟ ଆସିବ। ଆଉ ଏବେ ପିଲାମାନେ 2022କୁ ବିଦାୟ ଦେବା ପାଇଁ ମଦ, ମାଂସ, ସିଗାରେଟରେ ଆଉ କିଛି ଅବସ୍ଥା ନାହିଁ ତାଙ୍କର। ଆଉ ମୁଁ କିଛି କହିବା ପାଇଁ ଚାହୁଁଛି ଏଇଥିପାଇଁ କି ମଦ ମାଂସ ଏଇଟା ଦେହ ପାଇଁକି କ୍ଷତିକାରକ। ଆଉ ସ୍ମୋକିଂ ଯେଉଁଟାକି ସିଗାରେଟ୍ ଏରା ଟାଣନ୍ତୁ ନାହିଁ, ଆଉ ଦେହ ଖରାପ କରନ୍ତୁ ନାହିଁ। ମଦ ମାଂସ ଖାଆନ୍ତୁ ନାହିଁ, ଏଟାକି ଦେହ ପାଇଁ ଶରୀର ପାଇଁ କ୍ଷତିକାରକ। ଯେଉଁ ପଇସା ଉଡ଼ଉଛନ୍ତି ଆପଣ ମଦରେ ଉଡ଼େଇ ଦେଉଛନ୍ତି, ସେଇ ପଇସା ହୁଏତ କିଛି ଗରିବ ପିଲାଙ୍କୁ ସାହାଯ୍ୟ କଲେ ସେ ଗରିବ ପିଲାମାନେ ଆପଣଙ୍କୁ ଆଶୀର୍ବାଦ କରିବେ, ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। 2022 ଶେଷ, ତେଣୁକରି ଏଇ ମାସରେ ଆଜି ଭଳିଆ ଦିନରେ ଆପଣ ଆପଣଙ୍କ ଗୁରୁଜନ ତଥା ବାପା ବୋଉ କି ଆପଣଙ୍କ ସାନ ଭାଇ ଭଉଣୀ ଯେଉଁମାନେ ରହିଲେ ସେମାନଙ୍କ ସହିତ ବିତାନ୍ତୁ, ଖୁସିରେ ରୁହନ୍ତୁ। ଆଗାମୀ 2023କୁ ଆପଣ ସ୍ୱାଗତ କରନ୍ତୁ, ଭଲ ମନରେ ସ୍ୱାଗତ କରନ୍ତୁ। ସଦାସର୍ବଦା ଗୁରୁଜନଙ୍କ କଥା ମାନି ଚଳନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେବ। ଆପଣ ମଦ ପିଅନ୍ତୁ ନାହିଁ, ସ୍ମୋକିଂ କରନ୍ତୁ ନାହିଁ।